ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କର ନାହିଁ, କାହିଁକିନା ସେହି ମଣିଷ ହିଁ ତୁମକୁ ବୁଝିଥାଏ, ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ଆଜିକାଲିକା ଦୁନିଆରେ ତୁମେ ଯେତେ ସିଧା ଓ ଭଲ ହୋଇ ରହିବାକୁ ଚେଷ୍ଟା କରିବ, ଲୋକେ କିଛି ନା କିଛି ଭୁଲ କାଢ଼ି ତୁମକୁ ଦୋଷୀ କରିଦେବେ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଏ। ତୁମଠାରୁ ଦୂରେଇ ରହିବାକୁ ମୋର ଇଚ୍ଛା ନାହିଁ, ଆଉ ସାଙ୍ଗରେ ରହିବା ଭାଗ୍ୟରେ ନାହିଁ। ପ୍ରେମ ଭାଗ୍ୟରେ ଥିଲେ ମିଳେ, କାନ୍ଦିଲେ ମିଳେନି। ତୁ ହଜି ଯାଇଥିଲେ ହୁଏତ ମୁଁ ଖୋଜି ପାଇଥାନ୍ତି, କିନ୍ତୁ ତୁ ବଦଳି ଯାଇଛୁ। ଜୀବନରେ ଏମିତି ଗୋଟିଏ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ, ଯେବେ ସେ ମଣିଷଟି କାହା ଜୀବନରୁ ଦୂରେଇ ଯାଇଥାଏ। କେହି କେବେ ଜାଣିଶୁଣି ଦୁଃଖୀ ହୋଇନଥାଏ। ଦୁଃଖୀ ହେବା ପଛରେ ସବୁବେଳେ ନିଜ ଲୋକଟିର ହାତ ରହିଥାଏ। ତୁମେ ମୋ ସାଙ୍ଗରେ ରୁହ, ବେଶୀ ଦିନ ନୁହଁ, ମୋ ମରିବା ପର୍ଯ୍ୟନ୍ତ। ମୁଁ ପ୍ରମିସ୍ କରୁଛି, ତୋ ଜୀବନରେ ଦୁଃଖ କ'ଣ ଆସିବାକୁ ଦେବିନି, କାହିଁକିନା ସାରା ଜୀବନ ମୁଁ ଛାଇ ପରି ତୋ ପଛେ ପଛେ ରହିବି। ଜଣଙ୍କ ପାଇଁ ତୁମେ କିଛି ବି କର, ନିଜ ଜୀବନକୁ ବାଜିରେ ଲଗେଇ ଦିଅ ନା କାହିଁକି, ଶେଷରେ ସେ ଏଇ କଥା ହିଁ କହିବ, ତମେ ମୋ ପାଇଁ କ'ଣ କରିଛ। ତୁମେ କେତେ ବି ମନ ପ୍ରାଣ ଦେଇ ସମ୍ପର୍କ ଯୋଡ଼ ନା କାହିଁକି, ଦିନେ ନା ଦିନେ ମଣିଷ ତା'ର ଅସଲି ଚେହେରା ଦେଖେଇ ଚାଲିଯିବ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସିରେ ଥିବା ସମୟରେ କାହାକୁ କିଛି କଥା ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଯିଏ ସମସ୍ତଙ୍କ ହୃଦୟର ଧ୍ୟାନ ରଖି କାମ କରେ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଥାଏ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। କାହା ହୃଦୟ ଜିତିବା ବଡ଼ କଥା ନୁହଁ, ସେହି ହୃଦୟରେ ସାରା ଜୀବନ ରହିବା ହେଲା ସବୁଠାରୁ ବଡ଼ କଥା। ଆଜି ତୁମେ ଯାହା ପଛରେ ପଡ଼ିଛ, ଦିନେ ସେ ତୁମ ପଛରେ ପଡ଼ିବ, ଯଦି ତୁମେ ସେହିଭଳି ଭାବେ ନିଜକୁ ଗଢ଼ି ତୋଳିବ ଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ଦୁନିଆ ଆଗେ ରଖିପାରିବ। ଭଲ ପାଇବାରେ ସବୁବେଳେ ଗୋଟିଏ ନିୟମ ଥାଏ, ଜଣଙ୍କ ତରଫରୁ ଟିକେ ଅଧିକ ଭଲ ପାଇବା ଥାଏ ତ ଆଉ ଜଣଙ୍କ ତରଫରୁ ବହୁତ କମ୍। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ଲୋକଟି ବହୁତ କଷ୍ଟ ପାଏ। ସମ୍ପର୍କ ଏମିତି ଏକ ଶବ୍ଦ, ଯାହାକୁ ତୁଲେଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ଦୁଃଖ ତ ତାକୁ କୁହାଯାଏ, ଯାହା ଦୁଇ ଠୋପା ଲୁହ ହୋଇ ଆଖିରୁ ଝରିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ, ମିଛ ମରିଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଏମିତି କିଛି କଥା କାହାକୁ ଦିଅ ନାହିଁ, ଯେଉଁଟା ତୁମେ ରଖିପାରିବ ନାହିଁ, କାହିଁକିନା ତୁମର ଥଟ୍ଟା ମଜା ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। କାହାକୁ ଖୁସି ଦେଖି ତାକୁ ଈର୍ଷା କରନି, କାହିଁକିନା ଏ ଟିକକ ଖୁସି ପାଇଁ ତାକୁ ବହୁତ କିଛି ହରାଇବାକୁ ପଡ଼ିଥାଏ। ସେହି ଲୋକ ଜୀବନର ଦୌଡ଼ରେ ପଛରେ ରହିଯାଏ, ଯିଏ ଜୀବନର ଦୌଡ଼ରେ ପଛକୁ ବୁଲିକି ଚାହେଁ। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲି ଯାଆନ୍ତି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ଆଜିକାଲି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, କାହିଁକିନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ମଣିଷ ଯାହା ଚାହେଁ ତାକୁ ତାହା ମିଳେ ନାହିଁ, କିନ୍ତୁ କାହା ପାଇଁ ଦୁନିଆ ଅଟକି ଯାଏନି। ପୁଣି ନୂଆ ମଣିଷ ଆଉ ନୂଆ ଆଶା। ଭଗବାନ ସେହିମାନଙ୍କ କୋଳରେ ଝିଅଟିଏ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। ଦୁଃଖ କିଏ ବି ଦେଉନା କାହିଁକି, ସାହାରା ତ ସବୁବେଳେ ବାପା ମାଆଙ୍କ ଠାରୁ ମିଳିଥାଏ। ଆଧୁନିକ ଯୁଗରେ ମଣିଷ ଅଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ମଣିଷ ପଣିଆ ନାହିଁ। ସହଜ ଆଉ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ।